ଆଜି ଏ ବଜାରରୁ ନେଇ ଆସିଥିଲେ ମାଛ। ଶାଶୁ ବୋଉ ମାଛ ସଫା କଲା ବେଳେ ଦେଖିଲା ବେଳକୁ ତା ଦେହରେ ଦୁଇଟା ଅଲଗା ମାଛ ଥିଲା। ତ ବୋଉ ଦେଖିକି କହିଲେ ଏ ମାଛ ତ ତରକାରୀ ହେଲେ ଭଲ ଲାଗିବନି। ତାପରେ ମୁଁ କହିଲି ହଉ ଯଦି ଭଲ ନ ଲାଗିବ ମୁଁ ତ ସେମିତିରେ ପଖାଳ ଖାଇଥାନ୍ତି, ତରକାରୀ ନ କରି ତାକୁ ମୁଁ ଭାଜିକି ଖାଇଦେବି। ଆଉ ଭାଜିବି ଯଦି ଖାଲି କାହିଁ ସେମିତି ଭାଜିବି, ମସଲା ମସଲି ଟିକେ ଦେଇକି ଭାଜିଦେବି ଆଉ। ତାପରେ ଆଉ କ'ଣ, ମାଛ ସଫା କରି ନେଇ ଆସିଥିଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ମସଲାରେ ନେଇଥିଲି ଜିରା, ସୋରିଷ, ଅଦା, ରସୁଣ, ପିଆଜ ଏମିତି ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମାଛରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସେ ମସଲା ବଟା ମସଲାରୁ 2 ଚାମଚ ଦେଇଥିଲି। ଆଉ ଲେମ୍ବୁ ଫାଳେ ଚୁପୁଡ଼ି ଦେଇଥିଲି ଟିକେ ଭଲ ଲାଗିବ ବୋଲି, ଖଟା ଖଟା ବୋଲି। ତ ତାକୁ ଗୋଳାଗୋଳି କରିକି ମୁଁ ରଖିଦେଇଥିଲି। ଏପଟେ ତାୱା ଗରମ କରି ଭଲସେ ତେଲ କଡ଼ା କରି ଗରମ କରିସାରିଲା ପରେ ମାଛ ପକାଇ ଦେଇ ତା ଦେହରେ କଞ୍ଚା ଲଙ୍କା 2ଟା ପକାଇ ଦେଇଥିଲି। ତାପରେ ମାଛ ଭାଜିଦେଲି ପୁରା କଡ଼ା କରିକି। ଏବେ ପୁରା କମ୍ ଆଞ୍ଚରେ ସେ ମାଛଟାକୁ ଭାଜିଲେ ଟିକେ ବେଶୀ ଭଲ ଲାଗିବ, ନହେଲେ ସୋରିଷ ବଟାଟା ପୋଡ଼ିଯିବ। ତ ମାଛ ଭଜା ତ ରେଡ଼ି ହୋଇଯାଇଥିଲା। ତାପରେ ଏଇଠି ମୁଁ ନେଇ ଆସିଲି ପଖାଳ କଂସେ ଖାଇବା ପାଇଁ। ମାଛ ଭଜା ସହିତ ଆଉ ତ କିଛି ଦରକାର ନାହିଁ। ମୁଁ ଏଇଠି ଟିକେ ଲୁଣ ଲଙ୍କା ପାଗ ବନେଇ ଦେଇଥିଲି। କାକୁଡ଼ି, ପିଆଜ, କୋବି ଟିକେ ଭାଜିଥିଲି, ଆଣି ବସିଗଲି ଖାଇବା ପାଇଁ। ସତରେ ମାଛ ଭଜାଟା ବହୁତ ଟେଷ୍ଟି ଲାଗୁଥିଲା। ସେମିତି ତରକାରୀ ହେଇଥିଲେ ଭଲ ଲାଗିଥାନ୍ତା କି ନାହିଁ, କିନ୍ତୁ ମାଛ ଭଜାଟା ସତରେ ବହୁତ ଭଲ ଲାଗୁଥିଲା। ଯଦି ଆପଣମାନେ ଏମିତି କରିକି ଖାଇଛନ୍ତି, କେମିତି ଲାଗେ ମୋତେ କମେଣ୍ଟରେ ଜଣାଇବେ। ଏଠି ମୋ ପୁଅ ଅଙ୍ଗନବାଡ଼ିରୁ ଆସି କହୁଛି, ମାମା ତୁ କ'ଣ ପଖାଳ ମାଛ ସବୁ ଖାଇଦେଲୁ? ମୁଁ କହିଲି ନା ମୁଁ ଖାଇନି, ଆସୁନୁ ତୋ ପାଇଁ ରଖିଛି ଖାଇବୁ। ତ ତାକୁ ବି 2 ଗୁଣ୍ଡା ଖୁଆଇ ଦେଇଥିଲି। ଆଉ ଆପଣମାନେ ଯଦି କରିକି ଖାଇନାହାନ୍ତି ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିବେ।